ବହୁତ ଦିନ ପୂର୍ବରୁ ଜଙ୍ଗଲରେ ବାସ କରୁଥିଲା ଗୋଟିଏ ଗାଈ ଓ ତାର ଦୁଇଟି ଛୁଆ। ସେମାନେ ଦିନସାରା ଜଙ୍ଗଲରେ ଏପଟ ସେପଟକୁ ବୁଲି ଘାସ ଖାଆନ୍ତି ଆଉ ସନ୍ଧ୍ୟା ହୋଇଗଲେ ଘରକୁ ଫେରିଯାଆନ୍ତି। ଏମିତି ଭାବରେ ସେମାନେ ଖୁବ୍ ଖୁସିରେ ଦିନଗୁଡ଼ା କାଟୁଥିଲେ। ଗୋଟିଏ ଦିନ କ'ଣ ହେଲା ନା, ମା, ବହୁତ ଦିନ ତ ହୋଇଗଲାଣି ଆମେ ଏଇ ମାଟିରେ ଖାଲି ଘାସ ଖାଉଛେ। ଖାଇ ଖାଇ ବି ଘାସ ଗୁଡ଼ା ସବୁ ସରି ଆସିଲାଣି। ଆଉ ଯେତିକି ଘାସ ବାକି ଅଛି ତାକୁ ଯଦି ଆଜି ଆମେ ଖାଇଦେବା ତାହେଲେ କାଲି ଆଉ ଆମେ କ'ଣ ଖାଇବା ମା? ହଁ ରେ ଧନ, ତୁ ତ ଏକଦମ ଠିକ୍ କଥା ହିଁ କହିଛୁ। ମୁଁ ତ ଏ ବିଷୟରେ ଟିକେ ବି ହେଲେ ଭାବିନି। ମୁଁ ଶୁଣିଛି ଆମ ଜଙ୍ଗଲରେ ଗୋଟିଏ କୁଦ ପାଖରେ ବହୁତ ଘାସ ହୋଇଛି। ପୁରା କଞ୍ଚା କଞ୍ଚା କଅଁଳିଆ ଘାସ ହୋଇଛି। ମୁଁ ଭାବୁଛି ଆମେ କାଲି ସେଠିକି ଯିବା ଘାସ ଖାଇବାକୁ। ଆଜି ଆଉ ସେଠିକି ଯିବାଟା ସମ୍ଭବ ନୁହେଁ। ଆଜି ତୁମେମାନେ ଏଇଠି ଯେତିକି ଘାସ ଅଛି ତାକୁ ହିଁ ଖାଇ ପେଟ ଭର୍ତ୍ତି କରିଦିଅ। ଠିକ୍ ଅଛି ମା, ଆମେ ତାହେଲେ ଏଇଠି ଥିବା ଘାସ ଗୁଡ଼ାକ ହିଁ ଆଜି ଖାଇଦେବୁ। ତାପରେ 3 ଜଣ ଯାକ ସେଇଠି ଯେତିକି ଘାସ ହୋଇଥିଲା ତାକୁ ହିଁ ଖାଇଲେ। ପିଲାମାନେ, ତୁମମାନଙ୍କର ଖାଇବା ସରିଗଲା କି? ହଁ ମା, ଯାହା ସବୁ ଘାସ ଏଇଠି ଥିଲା ସେଗୁଡ଼ାକ ସବୁ ଶେଷ ହୋଇଗଲା। ଆଚ୍ଛା, ଚାଲ ତାହେଲେ ଏବେ ଘରକୁ ଫେରିଯିବା। ସନ୍ଧ୍ୟା ହୋଇ ଆସିଲାଣି। ଏହା କହି ଗାଈଟି ତାର 2ଟି ଛୁଆଙ୍କୁ ଧରି ଘରକୁ ଫେରି ଆସିଲା। ସକାଳ ହୋଇଗଲାଣି। ଆଜି ତ ଆମେ ଜଙ୍ଗଲର ସେହି କୁଦ ପାଖକୁ ଯିବା କଥା ନା? ପିଲାମାନେ, ତୁମେ ଯିବା ପାଇଁ ରେଡି ହୋଇଗଲଣି ତ? ହଁ ମା, ଆମେ ରେଡି ହୋଇଗଲାଣୁ। ଆଜି ଆମେ ବହୁତ ଖୁସି ଅଛୁ ମା, କାହିଁକି ନା ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବୁ ଘାସ ଖାଇବାକୁ। ଆଜି ଆମେ ପୁରା ପେଟ ଭର୍ତ୍ତି କରି କଅଁଳିଆ କଅଁଳିଆ ଘାସ ଖାଇବୁ। ଆମେ ଭାବୁଛୁ ନୂଆ ଜାଗାର ଘାସ ଗୁଡ଼ା ନୂଆ ନୂଆ ଟେଷ୍ଟ ଲାଗିବ। ଏହା କହି ସେ 3 ଜଣ ଯାକ ଜଙ୍ଗଲର ସେଇ କୁଦ ପାଖକୁ ବାହାରିଗଲେ। ମତେ ଲାଗୁଛି ଆମେ ସେଇ ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛେ। ପିଲାମାନେ ଦେଖ, ଏଇ ନରମ ମାଟିରେ କେମିତି କେତେ କଅଁଳିଆ କଅଁଳିଆ ଘାସ ହୋଇଛି। ତୁମେମାନେ ଆଜି ପୁରା ପେଟ ଭର୍ତ୍ତି କରି ମନ ଇଚ୍ଛା ଖାଇଯାଅ। ହଁ ମା, ଜାଗାଟା ତ ବହୁତ ସୁନ୍ଦର, ହେଲେ ପାଖରେ ତ ଘଞ୍ଚ ଜଙ୍ଗଲ ଅଛି। ଯଦି କୋଉ ବାଘ ଆସିଯିବ ଆମକୁ ତ ସେ ଖାଇଦେବ। ଧନରେ, ଏମିତି ଭୟ କଲେ ଚଳିବନି। ବିପଦ ତ ଆସିପାରେ, ହେଲେ ବିପଦ ସମୟରେ ଭୟ ନ କରି ବୁଦ୍ଧି ଖଟେଇ ସେଥିରୁ କେମିତି ଉଦ୍ଧାର ପାଇବୁ ସେ କଥା ଭାବିବା ଉଚିତ। ଆଚ୍ଛା, ତୁମେ ଏସବୁ ଭାବନି। ତୁମେମାନେ ଘାସ ଖାଅ, ମୁଁ ତ ତୁମ ପାଖରେ ଅଛି ନା। ଏହା କହି ସେମାନେ ଘାସ ଖାଇବାରେ ଲାଗିଲେ। ଏମିତି କିଛି ସମୟ କଟିଗଲା। ଏପଟେ ଗୋଟିଏ ହିଂସ୍ର ବାଘ ଶିକାର ଖୋଜି ଖୋଜି ଜଙ୍ଗଲ ଭିତରକୁ ବାହାରକୁ ଚାଲି ଆସିଲା। ଆଉ ସେ ସେଇ ଗାଈ ବାଛୁରୀମାନଙ୍କୁ ଦେଖିବାକୁ ପାଇଲା। ଆରେ, ମୁଁ ଏ କ'ଣ ଦେଖିବାକୁ ପାଉଛି? ମୋ ଜଙ୍ଗଲ ପାଖରେ ଗାଈ ଗୋଟେ ନୁହେଁ କି 2ଟା ନୁହେଁ, 3ଟା ଗୁଦୁଲ ଗାଦୁଲ ଗାଈ ଓ ବାଛୁରୀ। ତାଙ୍କୁ ଦେଖିକି ତ ମୋ ପେଟର ଭୋକଟା ଆହୁରି ବଢ଼ିଗଲା। ଯାଉଛି, ତାଙ୍କ ପାଖକୁ ଯିବି, ତାଙ୍କମାନଙ୍କ ବାଟ ଜଗିବି। ମା, ଦେଖ, ଗୋଟିଏ ବାଘ ଆମ ଆଡ଼କୁ ମାଡ଼ି ଆସୁଛି। ଚାଲ ଆମେ ଏଠାରୁ ପଳେଇବା। ନା ରେ ଧନ, ଆମେ ଏହି ସମୟରେ ବାଘ ସାମ୍ନାରୁ ପଳେଇ ଯାଇ ଆମେ ବଞ୍ଚିପାରିବାନି। ବରଂ ଆମେ ମୁଣ୍ଡ ଥଣ୍ଡା କରି ବୁଦ୍ଧି ଖଟେଇ ଏଠାରୁ ବାଘକୁ
ତଡ଼ି ଦେବାକୁ ହେବ। ତୁମେମାନେ ଜମାରୁ ଭୟ କରନି। ମୁଁ ଦେଖୁଛି କ'ଣ କରାଯାଇପାରିବ। ମୁଁ ତ ଦେଖୁଛି ତୋର ବେଶୀ ସାହସ। ଘାସ ଖାଇ ଖାଇ ତୁ ଏତେ ବାଟ ଚାଲି ଆସିଛୁ, ହେଲେ ତତେ ତ ମୁଁ ଏବେ ହିଁ ଖାଇବି। କେତେ ଦିନ ହେବ ଗାଈର କଞ୍ଚା ମାଂସ ଖାଇନି। ଶୁଖିଲା ମାଂସ ଗୁଡ଼ା ସବୁ ଖାଇ ଖାଇ ପାଟିଟା ମୋର ପୁରା ଖରାପ ହୋଇଗଲାଣି। ମୁଁ ତ ଏଇ କଷି ବାଛୁରୀ ଦିଟାକୁ ଦେଖି ମୋର ଭୋକକୁ ଆଉ ସମ୍ଭାଳି ପାରୁନି। ମୁଁ ଏବେ ତୋର ବାଟ ଜଗିବି। ବାଘ ଭାଇ, ମୋର ଏଇ ଛୋଟ ବାଛୁରୀ 2 ଜଣଙ୍କର କେତେ ବା ମାଂସ ହେବ? ବରଂ ତାଙ୍କୁ ନ ଖାଇ ତୁମେ ମୋତେ ଖାଇଦିଅ। ମୋ ସାଙ୍ଗରେ ତୁ ଚାଲାକି କରୁଛୁ? ମତେ ବୋକା ବନେଇବା ଏତେ ସହଜ ନୁହେଁ। ସାମ୍ନାରେ କଷି କଷି ବାଛୁରୀ ଥାଉ ଥାଉ ମୁଁ ଖାଇବି ଗୋଟେ ବଡ଼ ଗାଈର ମାଂସ? ଏ ବାଘ ତ ମୋର କିଛି ବି ହେଲେ କଥା ହିଁ ଶୁଣୁନାହିଁ। ମନେ ହେଉଛି ତାକୁ ତଡ଼ିବାକୁ ହେଲେ ଅନ୍ୟ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ଆଚ୍ଛା ବାଘ ଭାଇ, ତୁମେ ମୋର ଛୁଆମାନଙ୍କୁ ଖାଇପାର, ହେଲେ ତା ପୂର୍ବରୁ ତୁମକୁ ତାଙ୍କ 2 ଜଣଙ୍କର ଶେଷ ଇଚ୍ଛାକୁ ପୂରଣ କରିବାକୁ ପଡ଼ିବ। ଶେଷ ଇଚ୍ଛା? ହଉ ହଉ, ଠିକ୍ ଅଛି, କହ ଯେ ତୋର ପିଲାମାନଙ୍କର ଶେଷ ଇଚ୍ଛାଟା କ'ଣ? ମୋର ଛୁଆ 2 ଜଣଙ୍କର ଶେଷ ଇଚ୍ଛା ହେଲା, ସେମାନେ ଚାହୁଁଛନ୍ତି କି ବାଘର କ୍ଷୀର ଖାଇବାକୁ। ତୁମେ ବରଂ କିଛି ଦିନ ପାଇଁ ବାଘର କ୍ଷୀର ଆଣିଦିଅ। ସେମାନେ କ୍ଷୀର ଖାଇ ଟିକେ ତାଗଡ଼ା ହୋଇଯାଆନ୍ତୁ। ତାଙ୍କ ଶରୀରରେ ଟିକେ ମାଂସ ହୋଇଗଲେ ସେଇଟା ତୁମର ହିଁ ଲାଭ ହେବ। ହଁ ହଁ, ତୋର କଥାରେ ତ ଦମ୍ ହିଁ ଅଛି। ହଉ ଠିକ୍ ଅଛି, ତୋର ପିଲାମାନଙ୍କର ଶେଷ ଇଚ୍ଛା ମୁଁ ନିଶ୍ଚିତ ପୂରଣ କରିବି। ତାହେଲେ ମୁଁ ତୋର ପିଲାଙ୍କ ପାଇଁ 7 ଦିନ ପର୍ଯ୍ୟନ୍ତ କ୍ଷୀର ନେଇ ଆସିବି। ତାଠୁ ଆଉ ବେଶୀ ଦିନ ନୁହେଁ। ଏଇ 7 ଦିନ ପର୍ଯ୍ୟନ୍ତ ସକାଳେ ତୋର ଘରେ ନେଇ ବାଘର କ୍ଷୀର ଦେଇ ଆସିବି। ଠିକ୍ ଅଛି ବାଘ ଭାଇ, ଚଳିବ। ଆଚ୍ଛା ଠିକ୍ ଅଛି, ମୁଁ ଏବେ ଆସୁଛି। ଆଉ କିଛି ନୂଆ ଶିକାର କରି ଖାଇବି। ଭୋକ ବି ହେଲାଣି ଜୋର। ଏହା କହି ବାଘଟି ସେଠାରୁ ଚାଲିଗଲା। ଖୁବ୍ ମଜା ଆସିଗଲା। କାଲି ସକାଳେ ଆମେ ବାଘର କ୍ଷୀର ଖାଇବା। ତୋର ମୁହଁରେ ଖାଲି ଖାଇବା ଛଡ଼ା ଆଉ କିଛି କଥା ନାହିଁ। ଦେଖିଲୁ ନା, ଆମେମାନେ ବାଘର ହାତରୁ କୌଣସି ପ୍ରକାରେ ବଞ୍ଚିଗଲେ। ନହେଲେ ତ ଏତେବେଳକୁ ବାଘରେ ପେଟରେ ଥାନ୍ତେ। ଆରେ ପିଲାମାନେ, ଶୁଣ, ତୁମେମାନେ ଆଉ ନିଜ ଭିତରେ ଏମିତି ଝଗଡ଼ା ଲାଗନି। ଚାଲ, ଆମକୁ ଏବେ ଘରକୁ ଫେରିବାକୁ ପଡ଼ିବ। ତାପରେ ଗାଈଟି ତାର ବାଛୁରୀ 2ଟିଙ୍କୁ ନେଇ ଘରକୁ ଫେରି ଆସିଲା। ତା ପରଦିନ ସକାଳେ ସର୍ତ୍ତ ଅନୁସାରେ ବାଘଟି କ୍ଷୀର ନେଇ ଗାଈର ଘରକୁ ବାହାରିଲା। ଏଇ ନେ, ତୋ ପାଇଁ ମୁଁ ବାଘର କ୍ଷୀର ଯୋଗାଡ଼ କରି ନେଇ ଆସିଛି। ଏ କ୍ଷୀରକୁ ତୋର ପିଲାମାନଙ୍କୁ ଦେଇ ତାଙ୍କୁ ଆହୁରି ସ୍ୱାସ୍ଥ୍ୟବାନ ବନେଇ ଦେ। ଠିକ୍ ଅଛି ବାଘ ଭାଇ। ଗାଈର ଏହି କଥା ଶୁଣି ବାଘଟି ସେଠାରୁ ଚାଲିଗଲା। ମା, ଆଜି ଆମେ 2 ଭାଇ ମିଶି ବାଘର କ୍ଷୀର ଖାଇବୁ। ଖୁବ୍ ମଜା ହେବ। ହଁ ରେ ପିଲାମାନେ, ତୁମେମାନେ ବାଘର କ୍ଷୀର ଖାଇଦିଅ। ତାପରେ ବାଛୁରୀ 2ଟି କ୍ଷୀର ଖାଇବା ଆରମ୍ଭ କରିଦେଲେ। ଏମିତି ଭାବରେ ବାଘଟି ପ୍ରତିଦିନ କ୍ଷୀର ନେଇ ଆସେ, ଆଉ ବାଛୁରୀ 2ଟି ଖାଆନ୍ତି। ଏମିତି ଭାବରେ 7 ଦିନ କଟିଗଲା। ମା, ବାଘର କଥା ଅନୁସାରେ ଆମର ତ 7 ଦିନ ବିତିଗଲାଣି। ଏବେ କ'ଣ ହେବ? ବାଘ ଆମକୁ ତ ସତରେ ଖାଇଦେବ। ନା ରେ ପିଲାମାନେ, ମା ଉପରେ ଟିକେ ବିଶ୍ୱାସ ରଖ। ସେ ବାଘ ତୁମର କିଛି ବି କରିପାରିବନି। ଚାଲ, ଆମେ ଆଗରୁ ଯେମିତି ଯାଉଥିଲେ ସେଇ କୁଦ ପାଖକୁ ଯାଇ ଘାସ ଖାଇବା। ଏହିପରି
ସେମାନେ 3 ଜଣ ଜଙ୍ଗଲର ସେହି କୁଦ ପାଖକୁ ବାହାରିଲେ। ପିଲାମାନେ, ମୁଁ ଯାହା ଶିଖେଇଥିଲି ତୁମେ ବାଘକୁ ଦେଖିଲେ ତାହା କହିବା ଷ୍ଟାର୍ଟ କରିଦେବ, ବୁଝିଲ? ଠିକ୍ ଅଛି ମା। ଦେଖୁ ଦେଖୁ ତ 7 ଦିନ କଟିଗଲାଣି। ଆଜି ମୁଁ ସେ ଗାଈର ବାଛୁରୀ 2ଟାଙ୍କୁ ଖାଇବି। ଗାଈର କଞ୍ଚା ମାଂସ ଖାଇ ଖୁବ୍ ମଜା ଆସିଯିବ। ଆଉ ଲୋଭ ସମ୍ଭାଳି ରହି ହେଉନି। ମା, ଆମ 2 ଜଣଙ୍କୁ ଜୋରେ ଭୋକ ଲାଗିଲାଣି। ଚାଲ ଜଙ୍ଗଲରୁ ଗୋଟେ ବାଘ ଧରିକି ଖାଇବା। ମୁଁ ଦେଖୁଛି ତୁମେ ଏତେ ଦିନ ଧରି ବାଘର କ୍ଷୀର ଖାଇ ଖାଇ ବାଘ ଭଳି ମାଂସାଶୀ ପ୍ରାଣୀ ହୋଇଯାଇଛ। ଆଉ ଆଖପାଖରେ ଯେତେ ବାଘ ଥିଲା ତାକୁ ତ ତୁମେମାନେ ଖାଇସାରିଲଣି। ଏବେ ମୁଁ ଆଉ କୋଉଠୁ ବାଘ ପାଇବି ଯେ? ଆରେ, ଏ କ'ଣ ଶୁଣୁଛି ମୁଁ? ସେମାନେ ବାଘର କ୍ଷୀର ଖାଇ ଖାଇ ବାଘ ଭଳି ହୋଇଯାଇଛନ୍ତି। ତାହେଲେ ଆମେମାନେ ଆଜି ଖାଇବାକୁ ହେଲେ ଯୋଉ ବାଘଟା ଆସିବାର ଅଛି, ଆଜି ଆମେ ତାକୁ ହିଁ ଧରି ଖାଇଦେବୁ। ହଁ, ଏକଥା ଯେମିତି ସେ ବାଘଟା ନ ଜାଣିପାରେ। ଆରେ, ଇଏ କ'ଣ? ଏମାନେ କ'ଣ ମୋତେ ଖାଇବା କଥା ଚିନ୍ତା କଲେଣି? ନା ନା, ଅବସ୍ଥାଟା କାହିଁ କିଛି ଠିକ୍ ଭଳି ଲାଗୁନି। ମା, ମତେ ଗୋଟେ ବାଘର ବାସ୍ନା ଆସୁଛି। ମନେ ହଉଛି ଆମ ଆଖପାଖରେ ବାଘ ବୋଧେ ବୁଲାବୁଲି କରୁଛି। ଚାଲ ଭାଇ, ଆମେ 2 ଜଣ ମିଶି ସେ ବାଘର ରାସ୍ତା ଅଟକେଇଦବା। ଓରେ ବାବାରେ, ଏଠି ଯଦି ଆଉ କିଛି ସମୟ ରହିବି ତାହେଲେ ମୁଁ ଆଉ ମୋର ପ୍ରାଣ ନେଇ ବଞ୍ଚି ଯାଇପାରିବିନି। ମୋତେ ଏଠାରୁ ଏବେ ପଳେଇ ଯିବାକୁ ପଡ଼ିବ। ବଞ୍ଚି ରହିଲେ ଆହୁରି ଅଧିକ ଶିକାର କରିପାରିବି। ସେଠାରେ ବାଛୁରୀଙ୍କର ଏମିତି କଥା ଶୁଣି ଏତେ ଭୟ ପାଇଗଲା ଯେ ବାଘଟି ସବୁଦିନ ପାଇଁ ସେ ଜଙ୍ଗଲ ଛାଡ଼ି ଚାଲିଗଲା। ମା, ତୁମର ବୁଦ୍ଧିଟାକୁ ଆମେ କାର୍ଯ୍ୟରେ ଲଗେଇ ସେ ବାଘକୁ ଆମେ ଜଙ୍ଗଲରୁ ବାହାର କରିଦେଲେ। ନହେଲେ ବାଘ ଏତେବେଳକୁ ଆମକୁ ଖାଇସାରନ୍ତାଣି। ପିଲାମାନେ, ମୁଁ ତ ତୁମକୁ ଆଗରୁ କହିଛି ନା, ବିପଦ ସମୟରେ ମୁଣ୍ଡ ଥଣ୍ଡା କରି ବିପଦର ମୁକାବିଲା କରିବାକୁ ପଡ଼ିବ। ତାହେଲେ ଆମେମାନେ ସହଜରେ ଯେକୌଣସି ବଡ଼ ବିପଦରୁ ମୁକ୍ତି ପାଇପାରିବା, ବୁଝିଲ?